ଆଜି ଛବିଶ ଚାରି ଚବିଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ଶରୀର ନିର୍ବାହ ପାଇଁ କର୍ମ କରି ମଧ୍ୟ ବେହଦର ଉନ୍ନତି କର ଯେତେ ଭଲ ଭାବରେ ବେହଦର ପାଠ ପଢ଼ିବ ସେତେ ଅଧିକ ଉନ୍ନତି ହେବ ପ୍ରଶ୍ନ ତୁମେ ପିଲାମାନେ ଯେଉଁ ବେହଦର ପାଠ ପଢ଼ୁଛ ସେଥିରେ ସବୁଠାରୁ ବଡ଼ କଷ୍ଟକର ବିଷୟ କ'ଣ ଉତ୍ତର ଏହି ପାଠ ପଢ଼ାରେ ସବୁଠାରୁ କଷ୍ଟକର ବିଷୟ ହେଉଛି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ବାବା ତୁମକୁ ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି ସେହି ନେତ୍ର ଦ୍ଵାରା ନିଜେ ଆତ୍ମା ହୋଇ ଆତ୍ମା ଭାଇକୁ ଦେଖ ତିଳେମାତ୍ର ଆଖି ଧୋକା ନ ଦେଉ କୌଣସି ବି ଦେହଧାରୀଙ୍କ ନାମ ରୂପ ପ୍ରତି ବୁଦ୍ଧି ଆକର୍ଷିତ ନ ହେଉ ବୁଦ୍ଧିରେ ସାମାନ୍ୟତମ ବିକାରୀ ବା ଛି ସଂକଳ୍ପ ନ ଚାଲୁ ଏହା ହିଁ ମେହେନତର କାମ ଏହି ବିଷୟରେ ପାସ୍ ହେଉଥିବା ଆତ୍ମା ବିଶ୍ୱର ମାଲିକ ହୋଇଯିବେ ଓମ୍ ଶାନ୍ତି ଅବିନାଶୀ ବାବା ଆସି ଅବିନାଶୀ ସନ୍ତାନମାନଙ୍କୁ ବୁଝାଉଛନ୍ତି ପ୍ରତ୍ୟେକ କଥାରେ ଗୋଟିଏ ବିନାଶୀ ଏବଂ ଅନ୍ୟଟିଏ ଅବିନାଶୀ ମଧ୍ୟ ହୋଇଥାଏ ଏତେ ସମୟ ତୁମେ ଲୌକିକ ଦୁନିଆରେ ଥିଲ ଏବେ ଅଲୌକିକରେ ଅଛ ତୁମର ପାଠପଢ଼ା ମଧ୍ୟ ଅବିନାଶୀ ଅଟେ ଏହି ପାଠପଢ଼ା ଦ୍ଵାରା ଅବିନାଶୀ ରାଜତ୍ଵର ପ୍ରାପ୍ତି ହେଉଛି ଏହାଠାରୁ କୌଣସି ଶ୍ରେଷ୍ଠ ପାଠ ଆଉ ନାହିଁ କିଏ ପଢ଼ାଉଛନ୍ତି ଅବିନାଶୀ ପିତା ଭଗବାନ ପଢ଼ାଉଛନ୍ତି ଶରୀର ନିର୍ବାହ ପାଇଁ ସବୁ କିଛି କରିବାକୁ ହେବ ତା ସହିତ ନିଜର ଉନ୍ନତି ପାଇଁ ମଧ୍ୟ କିଛି କରିବାକୁ ପଡ଼ିବ ବହୁତ ଲୋକେ ଚାକିରୀ କରି ମଧ୍ୟ ନିଜର ଅଧିକ ଉନ୍ନତି ନିମନ୍ତେ ପାଠ ପଢ଼ିଥାନ୍ତି ସେଠାରେ ହେଉଛି ବିନାଶୀ ଉନ୍ନତି ଏଠାରେ ଅବିନାଶୀ ବାବାଙ୍କ ପାଖରେ ଅବିନାଶୀ ଉନ୍ନତି ହେଉଛି ବାବା କହୁଛନ୍ତି ଶାରୀରିକ ଏବଂ ଆତ୍ମିକ ଉଭୟର ଉନ୍ନତି କର ବୁଦ୍ଧି ଦ୍ୱାରା ଜାଣୁଛ ବର୍ତ୍ତମାନ ଆମକୁ ଅବିନାଶୀ ସଚା ରୋଜଗାର କରିବାକୁ ହେବ ଏଠାରେ ତ ସବୁ କିଛି ମାଟିରେ ମିଶିଯିବ ଯେତେବେଶୀ ଅବିନାଶୀ ରୋଜଗାରରେ ଭରପୁର ହୋଇ ଚାଲିବ ସେତେ ତୁମେ ବିନାଶୀ ରୋଜଗାର କଥା ଭୁଲିଯିବ সমস্তে জাঙি যে যে বৰ্তমান বিনাশ হ'ব বিনাশ যেতিয়া পাখি আছিব ভগৱানক খোজিব বিনাশ হ'ব অৰ্থাৎ নিশ্চিত স্থাপনাকে ৰ কিন্তু দুনি মনুষ্য কিছু জানি নাহি তুমি প্ৰজা পি ব্ৰহ্মা কুমাৰ কুমাৰী পুৰুষাৰ্থৰ ক্ৰম অনুসাৰে পাঠ পঢ়ুচাত্ৰ মানে হষ্টেলে ৰ পঢ়া কিন্তু এই হষ্টেল ত ভিন্ন অটে এই হস্টেলের ত কেহি কেহি এমিতি বি রহুছন্তি যে মানে কি প্রথম অর চালি আসছন্তি সে মানে রহি যাইছন্তি সে মানে এমিতি আসি যাইছন্তি ভিন্ন ভিন্ন প্রকার আত্মা আসি গলে এ পরিন যে সমস্তে ভালো পিলা হি ছোট ছোট পিলা মানক মধ্য তুমি নেই আসতিল তুমি মানে পিলা কর মধ্য দায়িত্ব নেউতিল পুনি সে মানক ভিতর মধ্য কতক চালি গলে বগিচারে ফুলবি দেখো এবং পক্ষী কো বি দেখো কিপরি চিচি করুছন্তি বর্তমান মনুষ্য সৃষ্টি মধ্যে এইপরি অটে আম ভিতরে কোণসি সভ্যতা নথিলা যেমানকর সভ্যতা থিলা সেমানকর মহিমা গান করুতিলু কহুতিলু আমি নির্গুণ আম পাখরে কোণসি গুণ নাহি জিততে বড় লোক আসিলে মধ্যে অনুভব করুছন্তি কি আমি রচয়তে ও রচনার আদি মধ্যে অন্ত কো জানি না তেবে সেমানে কেউ কামর তুমি মানে মধ্যে কোনসি কামর নথিলা বর্তমান তুমি জানুছ হে বাবাঙ্কর চমৎকার ବାବା ବିଶ୍ୱର ମାଲିକ କରାଉଛନ୍ତି ଯେଉଁ ରାଜତ୍ଵ ଆମଠାରୁ କେହି ବି ଛଡ଼ାଇ ନେଇପାରିବେ ନାହିଁ ସାମାନ୍ୟ ବିଘ୍ନ କେହି ବି ପକାଇ ପାରିବେ ନାହିଁ ପୂର୍ବ ପୂର୍ବେ କ'ଣ ଥିଲୁ ଏବେ ଆମେ କ'ଣ ହେଉଛୁ ତେଣୁ ଏପରି ବାବାଙ୍କର ଶ୍ରୀମତକୁ ନିଶ୍ଚିତ ରୂପେ ପାଳନ କରିବା ଉଚିତ ଦୁନିଆରେ କେତେ ଗ୍ଲାନୀ ହଙ୍ଗାମା ଆଦି ହେଉଛି ଏହା କୌଣସି ନୂଆ କଥା ନୁହେଁ ପାଞ୍ଚ ହଜାର ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା ଶାସ୍ତ୍ରରେ ମଧ୍ୟ ଅଛି ପିଲାମାନଙ୍କୁ କୁହାଯାଇଛି ଭକ୍ତିମାର୍ଗର এ যা রয়েছে তাকে পুজ ভক্তিমার্গে পড়িবর্তান তুমি জ্ঞান দ্বারা সুখ ধাম কু য সেপূর্ণ পুরুষার্থ করা উচিত বর্তমানে যেভাবে পুরুষার্থ করব কল্প কল্প তাহ কর নিজ কেউ যাঞ্চ উচিত আমি কে উচ্চ পদ পাইবু প্রত্যেক ছাত্র জাঁত যে আমি যেতে ভালো পড়ব সেতে উচ্চ পদ পাইবুয়ে আমার আমে মধ্যে হুশিয়ার হবু ব্যাপারী মানের এইপরি হয়ে থাকে মুরক যাবি অর্থাৎ হুশিয়ার হবি অল্পকাল সুখপ্রাই সে কত পরিশ্রম করছেন বাবা কুচ মধুর সন্তান মানে মুমর শ্রেষ্ঠ পিতা সাকারী বাপা মধ্য অরাকারী বাবা মধ্য অভয় একত্র রয়েছেন উভয় মিশি কুমার মধুর সন্তান মানে এবার তুমি বেহদর পাঠ পড়া বুঝি অন্য কে তো জাঁ না মুখ্য কথা হচ্ছে আমি পাঠ পড় ভগবান কোণ পড়যোগর পাঠ তুমি মানে রাজ ঋষি অট তুমি মানে হলো হট সে হলে হটযোগী সে ঋষি অটেন কিন্তু হ দর সে আমি ঘরদুয়ার ত্যাগ করছু এখন কিছু ভালো কাম করছেন তুমি বিকারপরা করব তুমি ঘর ঘরদুয়ার ছাড় তা কোণ অসুবিধা হল তুমি মাড় খাই পড়া তেন তুমি পড়াই আসিল ଜଣ ଜଣଙ୍କୁ ପଚାର କୁମାରୀମାନେ ସ୍ତ୍ରୀମାନେ କେତେ ମାଡ଼ ଖାଇଛନ୍ତି ସେଥିପାଇଁ ଚାଲି ଆସିଲେ ଆରମ୍ଭରୁ କେତେ ଆସିଥିଲେ ଏଠାରେ ଜ୍ଞାନାମୃତ ମିଳୁଥିଲା ତେଣୁ ଚିଠି ନେଇ ଆସିଲେ ଯେ ଆମେ ଜ୍ଞାନାମୃତ ପାନ କରିବାକୁ ଓମ୍ ରାଧେଙ୍କ ପାଖକୁ ଯାଉଛୁ ବିକାରକୁ ନେଇ କେତେ ଝଗଡ଼ା ହଙ୍ଗାମା ଆରମ୍ଭରୁ ଚାଲିଆସୁଛି ଆଶୁରି ଦୁନିଆର ବିନାଶ ହେଲେ ଏସବୁ ବନ୍ଦ ହୋଇଯିବ ଏବଂ ପୁଣି ଅଧାକଳ୍ପ ପାଇଁ ମଧ୍ୟ ବନ୍ଦ ହୋଇଯିବ ଏବେ ତୁମେ ବେହଦ ବାବାଙ୍କଠାରୁ ପ୍ରଲବ୍ଧ ନେଉଛୁ ଅବିନାଶୀ ବାବା ସମସ୍ତଙ୍କୁ ଅବିନାଶୀ ପ୍ରଲବ୍ଧ ଦେଉଛନ୍ତି ବିନାଶୀ ପିତା ବିନାଶୀ ପ୍ରଲବ୍ଧ ଦେଉଛନ୍ତି ସଂସାରରେ କେବଳ ନିଜର ପୁତ୍ରକୁ ହିଁ ସମ୍ପତ୍ତି ମିଳିଥାଏ ଏଠାରେ ବାବା କହୁଛନ୍ତି ତୁମେ ଝିଅ ହୁଅ ବା ପୁଅ ହୁଅ ଉଭୟ ସମ୍ପତ୍ତିର ହକଦାର ଅଟ ଲୌକିକ ପିତାଙ୍କ ପାଖରେ ଭେଦଭାବ ରହିଥାଏ କେବଳ ପୁତ୍ରକୁ ଉତ୍ତରାଧିକାରୀ କରାଇଥାନ୍ତି ସ୍ତ୍ରୀକୁ ହାଫ୍ ପାର୍ଟନର୍ ବା ଅର୍ଦ୍ଧାଙ୍ଗିନୀ କୁହାଯାଉଛି କିନ୍ତୁ ତାଙ୍କୁ କିଛି ଭାଗ ଦେଉନାହାନ୍ତି ପୁତ୍ରମାନେ ସେମାନଙ୍କୁ ସମ୍ଭାଳିଥାନ୍ତି ପିତାଙ୍କର ପୁତ୍ରମାନଙ୍କ ପ୍ରତି ମୋହ ଥାଏ ଏହି ବାବା ତ କାୟଦା ଅନୁସାରେ ସମସ୍ତ ଆତ୍ମାମାନଙ୍କୁ ବର୍ଷା ଦେଉଛନ୍ତି ଏଠାରେ ପୁତ୍ର ଏବଂ କନ୍ୟାର ଭେଦଭାବ ନାହିଁ ତୁମେ କେତେ ସୁଖର ସମ୍ପତ୍ତି ବେହଦର ବାବାଙ୍କ ଠାରୁ ନେଉଛ ତଥାପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଢୁନା ପାଠ ପଢାକୁ ଛାଡ଼ି ଦେଉଛ କନ୍ୟାମାନେ ଲେଖୁଛନ୍ତି ବାବା ଅମୁକ ନିଜ ରକ୍ତରେ ପ୍ରତିଜ୍ଞାପତ୍ର ଲେଖିଦେଇଥିଲେ କିନ୍ତୁ ଏବେ ଆସୁନାହାନ୍ତି ନିଜ ରକ୍ତରେ ବି ଲେଖୁଛନ୍ତି ବାବା ଆପଣ ସ୍ନେହ କରନ୍ତୁ ଅଥବା ଧକ୍କା ଦିଅନ୍ତୁ ଆମେ ଆପଣଙ୍କୁ କେବେ ଛାଡ଼ିବୁ ନାହିଁ କିନ୍ତୁ ପାଳନା ନେଇ ପୁଣି ଚାଲିଯାଉଛନ୍ତି ବାବା ବୁଝାଉଛନ୍ତି ଏସବୁ ଡ୍ରାମା କେହି ଆଶ୍ଚର୍ଯ୍ୟ ଭାବେ ପଳାୟନ କରିଥାନ୍ତି ଏଠାରେ ଆସି ବର୍ଷୁଛନ୍ତି ତେଣୁ ନିଶ୍ଚୟ ରହିଛି ଏଭଳି ଅବିନାଶୀ ବାବାଙ୍କୁ ଆମେ କିପରି ଛାଡ଼ିବୁ ଇଏ ତ ପାଠପଢ଼ା ଅଟେ ବାବା ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି ମୁଁ ସାଥିରେ ନେଇଯିବି ସତ୍ୟଯୁଗ ଆଦିରେ ଏତେ ସବୁ ମନୁଷ୍ୟ ନଥିଲେ বর্তমান সঙ্গম যুগের সমস্ত অনেক সত্য যুগের বহুত কম রহিবে এতে ধর্মাবলম্বী কবে তার সমস্ত প্রস্তুতি চলছে এই শরীর ছাড় শান্তিধাম চাল যাবে হিসাব কিতাব চুক্ত করে যে স্থান রু পাঠ করা আসিলে সেইস্থানক চাল যাবে দুনিয়া দুই ঘন্টার নাটক হচ্ছে কিন্তু এহা বিশাল নাটক তুমি জাছ আমি সেই পরমধাম নেবাসী অটু এবং এক বাবাঙ্কর সন্তান অটু ବାଣୀରୁ ଉର୍ଦ୍ଧ୍ୱ ରହିବାର ସ୍ଥାନ ହେଉଛି ନିର୍ବାଣ ଧାମ ସେଠାରେ କୌଣସି ଶବ୍ଦ ନାହିଁ ମନୁଷ୍ୟ ଭାବୁଛନ୍ତି ବ୍ରହ୍ମରେ ଲୀନ ହୋଇଯାଉଛନ୍ତି ବାବା କହୁଛନ୍ତି ଆତ୍ମା ଅବିନାଶୀ ଏହାର କେବେ ବିନାଶ ହୋଇପାରିବ ନାହିଁ କେତେ ଜୀବାତ୍ମା ରହିଛନ୍ତି ଅବିନାଶୀ ଆତ୍ମା ଜୀବ ଅର୍ଥାତ୍ ଶରୀର ଦ୍ୱାରା ଅଭିନୟ କରୁଛି ସମସ୍ତ ଆତ୍ମା ଡ୍ରାମାର ଅଭିନେତା ରହିବାର ସ୍ଥାନ ବ୍ରହ୍ମାଣ୍ଡ ତାହା ଆତ୍ମାମାନଙ୍କର ଘର ଅଟେ ଆତ୍ମା ଅଣ୍ଡାସଦୃଶ୍ୟ ଦେଖାଯାଏ ବ୍ରହ୍ ବ୍ରହ୍ମାଣ୍ଡ ହେଉଛି ତା'ର ରହିବାର ସ୍ଥାନ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବା ଉଚିତ ନ ବୁଝିଥିଲେ ମଧ୍ୟ ଆଗକୁ ଗଲେ ସ୍ୱତଃ ବୁଝିଯିବେ ଯଦି ଶୁଣିବା ଛାଡ଼ିଦେବେ ତେବେ କିଛି ବି ବୁଝିପାରିବେ ନାହିଁ ତୁମେ ଜାଣିଛ ପୁରୁଣା ଦୁନିଆ ଶେଷ ହୋଇ ନୂଆ ଦୁନିଆର ସ୍ଥାପନା ହେଉଛି ବାବା କହୁଛନ୍ତି କାଲି ତୁମେ ବିଶ୍ୱର ମାଲିକ ଥିଲ ଏବେ ପୁଣି ବିଶ୍ୱର ମାଲିକ ହେବାକୁ ଆସିଛ ଗୀତ ମଧ୍ୟ ଅଛି ବାବା ଆମକୁ ଏପରି ମାଲିକ କରାଉଛନ୍ତି ଯାହାକୁ କେହି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ ଆକାଶ ପୃଥିବୀ ଆଦି ଉପରେ ମଧ୍ୟ ଆମର ଅଧିକାର ରହିବ ଏହି ଦୁନିଆରେ ଦେଖ କ'ଣ କ'ଣ ହେଉଛି ସମସ୍ତେ ହେଉଛନ୍ତି ସ୍ୱାର୍ଥର ସାଥୀ ସେଠାରେ ଏପରି ହେବ ନାହିଁ ଯେପରି ଲୌକିକ ପିତା ସନ୍ତାନମାନଙ୍କୁ କହିଥାନ୍ତି ଏହିସବୁ ଧନ ସମ୍ପତ୍ତି ସବୁକିଛି ତୁମକୁ ଦେଇ ଯାଉଛି ଏହାକୁ ଠିକ୍ ରୂପେ ସମ୍ଭାଳିବ ବେହଦର ବାବା ମଧ୍ୟ କହୁଛନ୍ତି ତୁମକୁ ଧନ ସମ୍ପତ୍ତି ସବୁକିଛି ଦେଉଛି ତୁମେ ମୋତେ ଡାକିଛ ଯେ ପବିତ୍ର ଦୁନିଆକୁ ନେଇ ଚାଲ ତେବେ ନିଶ୍ଚିତ ପବିତ୍ର କରାଇ ବିଶ୍ୱର ମାଲିକ କରାଇବି বাবা কে যুক্তির সহ বুঝাও এর নাম হচ্ছে সহজ জ্ঞান এবং সহজ রাজযোগ একে সেকেন্ডের মুক্তি জীবন মুক্তি তুমি এবে দূরদর্শী হয়ে গলি সর্বদাই চিন্তন রহু যে আমি বেহদ বাবা ঠাকুর পাঠ পড়ে নিজপায়েপন করুছু আচ্চপদ কিন্তি নপবু কম পদ রাজধানী স্থাপন হচ্ছে এখার মধ্য পদ রইচি ଦେୟରେ ଦାସଦାସୀ ରହିବେ ସେମାନେ ମଧ୍ୟ ବହୁତ ସୁଖ ପାଇବେ ସାଥିରେ ମହଲରେ ରହିବେ ପିଲାମାନଙ୍କୁ ସମ୍ଭାଳିବେ କେତେ ଖୁସିରେ ରହିବେ କେବଳ ନାମ ହିଁ ଦାସଦାସୀ ରହିବ ରାଜାରାଣୀ ଯାହା ଖାଇବେ ଦାସଦାସୀ ମଧ୍ୟ ତାହା ହିଁ ଖାଇବେ ପ୍ରଜାଙ୍କୁ ତାହା ମିଳିବ ନାହିଁ ଦାସଦାସୀଙ୍କର ମଧ୍ୟ ବହୁତ ସମ୍ମାନ ରହିବ କିନ୍ତୁ ଏଥିରେ ମଧ୍ୟ କ୍ରମ ଅନୁଯାୟୀ ରହିବେ ତୁମେମାନେ ସାରା ବିଶ୍ୱର ମାଲିକ ହେଉଛ ଏଠାକାର ରାଜାମାନଙ୍କ ପାଖରେ ମଧ୍ୟ ଦାସଦାସୀ ଅଛନ୍ତି ରାଜସଭାରେ ରାଜକୁମାରୀମାନେ ଯେତେବେଳେ ପରସ୍ପର ସହିତ ମିଶିବେ ସେତେବେଳେ ଫୁଲରେ ସଜାଇ ହୋଇ ମୁକୁଟ ଧାରୀ ହୋଇ ବସିବେ ସେମାନଙ୍କ ମଧ୍ୟରେ କ୍ରମାନୁସାରେ ବଡ଼ ଶୋଭନୀୟ ସଭା ଲାଗିଥାଏ ସେଥିରେ ରାଣୀମାନେ ବସନ୍ତି ନାହିଁ ସେମାନେ ପରଦା ପଛରେ ରହନ୍ତି ଏସବୁ କଥା ବାବା ବୁଝାଉଛନ୍ତି ତୁମେ ତାଙ୍କୁ ପ୍ରାଣଦାତା ସହିତ ଜୀବନଦାତା ମଧ୍ୟ କହୁଛ କାରଣ ସିଏ ଆମକୁ ବାରମ୍ବାର ଶରୀରତ୍ୟାଗ କରିବାକୁ କରିବାରୁ ରକ୍ଷା କରୁଛନ୍ତି ସେଠାରେ ମରିବାର ଚିନ୍ତା ରହିବ ନାହିଁ ଏଠାରେ କେତେ ଚିନ୍ତା ରହୁଛି ସାମାନ୍ୟ କିଛି ହେଲେ ଡାକ୍ତରଙ୍କୁ ଡାକନ୍ତି କାଳେ ମରିଯିବି ସେଠାରେ ଭୟର କୌଣସି କଥା ରହିବ ନାହିଁ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ ତେଣୁ ନିଶା ରହିବା ଉଚିତ ଶିକ୍ଷକଙ୍କ ସହଯୋଗ ରଖିବା ଅର୍ଥ ଯୋଗର ଯାତ୍ରାରେ ରହିବା ବାପ ଟିଚର୍ ସଦ୍ଗୁରୁଙ୍କୁ ମନେ ପକାଉଛ ଅର୍ଥାତ୍ ଠିକ୍ ଅଛ ଯେତେ ଶ୍ରୀମତକୁ ପାଳନ କରିବ ମନବଚନ କର୍ମରେ ପବିତ୍ର ହେବ ବୁଦ୍ଧିରେ ବିକାରୀ ସଂକଳ୍ପ ମଧ୍ୟ ନ ଆସୁ ଭାଇ ଭାଇର ଦୃଷ୍ଟି ରଖିଲେ ହିଁ ଏହା ସମ୍ଭବ ହେବ ଭଉଣୀ ଭାଇ ଦୃଷ୍ଟି ଦ୍ୱାରା ମଧ୍ୟ ଛି ହୋଇଯାଉଛନ୍ତି ଆଖି ସବୁଠାରୁ ଅଧିକ ଧୋକା ଦେଉଛି ସେଥିପାଇଁ ବାବା ତୃତୀୟ ନେତ୍ର ଦେଇଛନ୍ତି ତେଣୁ ନିଜକୁ ଆତ୍ମା ଭାବି ଭାଇ ଭାଇର ଦୃଷ୍ଟିରେ ଦେଖ ଏହାକୁ କୁହାଯାଉଛି ଜ୍ଞାନର ତୃତୀୟ ନେତ୍ର ଭାଇ ଭଉଣୀ ଭାବିବା ଦ୍ୱାରା ମଧ୍ୟ ଫେଲ୍ ହୋଇଯାଉଛନ୍ତି ତେଣୁ ବାବା ଅନ୍ୟ ଯୁକ୍ତି ବତାଉଛନ୍ତି ନିଜକୁ ଭାଇ ଭାଇ ଭାବ ଏଥିରେ ବହୁତ ମେହନତ ରହିଛି ଲୌକିକ ପାଠପଢ଼ାରେ ମଧ୍ୟ ବିଷୟବସ୍ତୁ ରହିଥାଏ ନା କେତେକ ବିଷୟ ବହୁତ କଷ୍ଟକର ହୋଇଥାଏ ଏହା ମଧ୍ୟ ପାଠପଢ଼ା ଅଟେ ଏହି ପାଠପଢ଼ାରେ ମଧ୍ୟ ସବୁଠାରୁ ଉଚ୍ଚ ବିଷୟ ରହିଛି ତୁମେ କାହାର ନାମ ରୂପରେ ପ୍ରଭାବିତ ହୁଅ ନାହିଁ ଏହା ବହୁତ ବଡ଼ ପରୀକ୍ଷା ତୁମେ ବିଶ୍ୱର ମାଲିକ ହେବ ମୁଖ୍ୟ କଥା ବାବା କହୁଛନ୍ତି ପରସ୍ପରକୁ ଭାଇ ଭାଇ ଭାବ ତେଣୁ ପିଲାମାନଙ୍କୁ ବହୁତ ପୁରୁଷାର୍ଥ କରିବା ଉଚିତ କିନ୍ତୁ ଚାଲୁ ଚାଲୁ କେତେକ ବିଶ୍ୱାସଘାତକ ମଧ୍ୟ ହୋଇଯାଉଛନ୍ତି ଏଠାରେ ମଧ୍ୟ ସେହିପରି ହେଉଛି ଭଲ ଭଲ ସନ୍ତାନମାନଙ୍କୁ ମାୟା ନିଜର କରିନେଉଛି ସେଥିପାଇଁ ବାବା କହୁଛନ୍ତି ମୋତେ ଫାର୍କ ଥିବା ନିଷ୍ପୃତି ଦେଇ ଦେଉଛନ୍ତି ଡାଇଭର୍ସ ଅର୍ଥାତ୍ ଛାଡ଼ପତ୍ର ଦେଇ ଦେଉଛନ୍ତି ପିତା ଏବଂ ସନ୍ତାନଙ୍କ ମଧ୍ୟରେ ନିଷ୍କୃତି ହୋଇଥାଏ ଏବଂ ସ୍ତ୍ରୀ ଓ ସ୍ଵାମୀ ମଧ୍ୟରେ ଛାଡ଼ପତ୍ର ହୁଏ ବାବା କହୁଛନ୍ତି ମୋତେ ନିଷ୍କୃତି ଓ ଛାଡ଼ପତ୍ର ଦୁଇଟି ଯାକ ମିଳୁଛି ଭଲ ଭଲ କନ୍ୟାମାନେ ମଧ୍ୟ ଛାଡ଼ପତ୍ର ଦେଇ ରାବଣର ହୋଇଯାଉଛନ୍ତି ଏହା ଆଶ୍ଚର୍ଯ୍ୟଜନକ ଖେଳ ଅଟେ ନା ମାୟା କ'ଣ କରି ନ ଦେଉଛି ବାବା କହୁଛନ୍ତି ମାୟା ବହୁତ କଠୋର ଅଟେ ଗାୟନ ଅଛି ହାତୀକୁ କୁମ୍ଭୀର ଖାଇଲା ବହୁତ ଭୁଲ କରୁଛନ୍ତି ବାବାଙ୍କ ସହିତ ଅଶୋଭନୀୟ ଆଚରଣ କରୁଛ ତେଣୁ ମାୟା ପୂର୍ଣ୍ଣ ରୂପରେ ଅଶୀଭୂତ କରିଦେଉଛି ମାୟା ଏପରି ଯେ କାହାକୁ କାହାକୁ ଏକଦମ ଧରି ନେଉଛି ଆଚ୍ଛା ସନ୍ତାନ ମାନଙ୍କୁ କେତେ ଶୁଣାଇବି ମୁଖ୍ୟ କଥା ହେଉଛି ଅଲପ ମୁସଲମାନ ମାନେ ମଧ୍ୟ କହନ୍ତି ସକାଳୁ ଉଠି ଅଲପଙ୍କୁ ସ୍ମରଣ କର ଏହି ବେଳା ଶୋଇବାର ବେଳା ନୁହେଁ ଏହି ଉପାୟରେ ହିଁ ବିକ୍ରମ ବିନାଶ ହୋଇଥାଏ ଅନ୍ୟ କୌଣସି ଉପାୟ ନାହିଁ ବାବା ତୁମ ସହିତ କେତେ ବିଶ୍ୱସ୍ତ ଅଟନ୍ତି କେବେ ତୁମକୁ ଛାଡିବେ ନାହିଁ ବାବା ତୁମମାନଙ୍କୁ ସୁଧାରି ସାଥିରେ ନେଇଯିବା ପାଇଁ ଆସିଛନ୍ତି ଯୋଗର ଯାତ୍ରା ଦ୍ଵାରା ହିଁ ତୁମେମାନେ ସତ ପ୍ରଧାନ ହେବ ଏବଂ ଅନ୍ୟ ପାର୍ଶ୍ୱରେ ଜମା ମଧ୍ୟ ହୋଇ ଚାଲିବ ବାବା କହୁଛନ୍ତି ନିଜର ଚାଟ୍ ରଖ ବାବାଙ୍କୁ କେତେ ମନେ ପକାଉଛ କେତେ ସେବା କରୁଛ ବ୍ୟାପାରୀମାନେ ନିଜର କ୍ଷତି ହେଉଥିବାର ଦେଖିଲେ ଖବରଦାର ହୋଇଯାଆନ୍ତି ତୁମେମାନେ ମଧ୍ୟ ନିଜର କ୍ଷତି କରିବା ଉଚିତ ନୁହେଁ ନଚେତ୍ କଳ୍ପକଳ୍ପାନ୍ତର ଘାଟା ହୋଇଯିବ ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହବର ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନ ମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ଏକ ନମ୍ବର ମନ ବଚନ କର୍ମରେ ପବିତ୍ର ହେବାକୁ ପଡ଼ିବ ବୁଦ୍ଧିରେ ବିକାରୀ ସଂକଳ୍ପ ମଧ୍ୟ ନ ଆସୁ ସେଥିପାଇଁ ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ ଏ ଅଭ୍ୟାସକୁ ପକ୍କା କରିବାକୁ ହେବ କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ ଦୁଇ ନମ୍ବର ଯେପରି ବାବା ବିଶ୍ୱସ୍ତ ହୋଇ ସନ୍ତାନମାନଙ୍କୁ ସୁଧାରି ନିଜ ସାଥିରେ ନେଇଯାଉଛନ୍ତି ସେହିପରି ବିଶ୍ୱସ୍ତ ହୋଇ ରହିବାକୁ ହେବ କେବେ ବି ଛାଡ଼ ଛାଡ଼ପତ୍ର ଦେବାର ନାହିଁ ଆଜିର ବରଦାନ ସର୍ବଦା ହାଲୁକା ହୋଇ ବାବାଙ୍କର ନୟନରେ ସମାହିତ ହେଉଥିବା ସହଜଯୋଗୀ ଭବ ସଙ୍ଗମ ଯୁଗରେ ଯେଉଁ ସବୁ ଖୁସିର ଖଣି ମିଳିଥାଏ ତାହା ଅନ୍ୟ କୌଣସି ଯୁଗରେ ମିଳିପାରିବ ନାହିଁ ଏହି ସମୟ ପିତା ଏବଂ ସନ୍ତାନମାନଙ୍କର ମିଳନର ସମୟ ତେଣୁ ଏଠାରେ ପୈତୃକ ସମ୍ପତ୍ତି ଏବଂ ବରଦାନ ମଧ୍ୟ ପ୍ରାପ୍ତ ହେଉଛି ତେବେ ପୈତୃକ ଏବଂ ବରଦାନ ମଧ୍ୟ ପ୍ରାପ୍ତ ହେଉଛି ତେବେ ପୈତୃକ ସମ୍ପତ୍ତି ହେଉ ବା ବରଦାନ ହେଉ ଦୁଇଟି ଯାକରେ ମେହନତ କରିବାକୁ ପଡ଼ିନଥାଏ ସେଥିପାଇଁ ତୁମମାନଙ୍କର ଉପାଧି ହେଲା ସହଜଯୋଗୀ ବାପ ଦାଦା ପିଲାମାନଙ୍କର ମେହନତ କରିବା ଦେଖିପାରନ୍ତି ନାହିଁ ତେଣୁ କୁହନ୍ତି ପିଲାମାନେ ନିଜର ସମସ୍ତ ବୋଝ ବାବାଙ୍କୁ ଦେଇ ନିଜେ ହାଲୁକା ହୋଇଯାଉ ଏତେ ହାଲୁକା ହୋଇଯାଉ ଯାହାକି ବାବା ନିଜେ ନୟନରେ ବସାଇ ସାଥିରେ ଘରକୁ ନେଇଯିବେ ତେବେ ବାବାଙ୍କ ସହିତ ସ୍ନେହ ଥିବାର ଚିହ୍ନ ହେଲା ସର୍ବଦା ହାଲୁକା ହୋଇ ବାବାଙ୍କର ନୟନରେ ସମାହିତ ହୋଇଯିବା ସ୍ଲୋଗାନ ଯଦି ନକାରାତ୍ମକ ଚିନ୍ତନର ରାସ୍ତା ବନ୍ଦ କରିଦେବେ ତେବେ ସଫଳତା ସ୍ୱରୂପ ହୋଇଯିବେ ପହଞ୍ଚାନ୍ତି